ପ୍ରତିରକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ ହ୍ୟାକ୍ ହୋମ୍ ପେଜ୍ରେ ଚିନୀ ଭାଷାରେ ଉଲ୍ଲେଖ ପ୍ରତିରକ୍ଷା ମନ୍ତ୍ରୀ କହିଲେ ଆରମ୍ଭ ହୋଇଛି ତଦନ୍ତ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ହାଇରେ କଳି ଯୁଗ ତିନି ବର୍ଷ ପୂର୍ବରୁ ମରିଥିବା ମାଙ୍କୁ ରଖିଲା ଜୀବନ୍ତ ଶବ ସଂରକ୍ଷିତ କରି ମାସକୁ ନେଉଥିଲା 50,000 ଟଙ୍କା ପେନ୍ସନ ସାମ୍ବାଦିକଙ୍କ ସନ୍ଦେହ ପହଞ୍ଚାଇଲା ଜେଲ୍ରେ ଦେଖିବା ନେଟୱର୍କ 18ର ଏକ୍ସକ୍ଲୁସିଭ୍ ରିପୋର୍ଟ ସ୍ୱପ୍ନର ସହର କିନ୍ତୁ ସ୍ୱପ୍ନରେ ବି ସୁରକ୍ଷିତ ନୁହନ୍ତି ମହିଳା ମୁମ୍ବାଇରେ ଲୋକାଲ ଟ୍ରେନ୍ରେ ସ୍ୱାମୀର ଅତ୍ୟାଚାର ଅସଦାଚରଣ ରଣ ପରେ ଛାତରୁ ଡେଇଁଲା ନାବାଳିକା ୟୁଏରେ ପାକିସ୍ତାନୀକୁ ଲାଗିଲା ଝଟକା ଅପରାଧ ତସ୍କରୀ ଏବଂ ନିଶା କାରବାର ପାଇଁ ବଡ଼ ଆଭିମୁଖ୍ୟ ପାକିସ୍ତାନୀଙ୍କୁ ଚାକିରି ନ ଦେବାକୁ କହିଲେ ଦୁବାଇର ସୁରକ୍ଷା ପ୍ରମୁଖ ଆଉ ଚଳିବନି ସୋସିଆଲ ମିଡିଆରେ ମନମାନି 10 ଲକ୍ଷ ଲୋକଙ୍କ ଆକାଉଣ୍ଟ ବନ୍ଦ କଲା ଟ୍ୱିଟର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବାରୁ କରାଗଲା ସସ୍ପେଣ୍ଡ ଏପଟେ କଡ଼ା ଆଇନ ଆଣିବାକୁ ଭାରତ ସରକାରଙ୍କ ପ୍ରସ୍ତୁତି ନମସ୍କାର ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ ମୁଁ ଜାଗୃତି ପ୍ରତିରକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ ହ୍ୟାକ୍ ୱେବସାଇଟ୍ର ହୋମ୍ ପେଜ୍ରେ ଚିନି ଭାଷାରେ କିଛି ଲେଖାଯାଇଛି ୱେବସାଇଟ୍କୁ ଓପନ୍ କରିବା ପରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଲେଖାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି ତେବେ ପ୍ରଥମ ଥର ଲାଗି ହ୍ୟାକର୍ମାନେ କୌଣସି ସରକାରୀ ୱେବସାଇଟ୍କୁ ହ୍ୟାକ୍ କରିନାହାନ୍ତି ଏହା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ମଧ୍ୟ ହ୍ୟାକ୍ କରାଯାଇଥିଲା ସେପଟେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି କହିଛନ୍ତି ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ ଦର୍ଶକବନ୍ଧୁ ଫୋକସ୍ ପଏଣ୍ଟରେ ଏବେ ଦେଖିବା ଏମିତି ଏକ ଖବର ଯାହା ଆପଣଙ୍କୁ ଚକିତ କରିଦେବ ସେମିତି ହିଁ ବିସ୍ମୀଭୂତ ବି କରିଦେବ ଜଣେ ମା ଯାହାଙ୍କର 3 ବର୍ଷ ପୂର୍ବରୁ ହୋଇଥିଲା ମୃତ୍ୟୁ କିନ୍ତୁ ତାଙ୍କୁ ଜୀବିତ ରଖିଥିଲା ପୁଅ ତେବେ ଏହା ପଛରେ ମାଙ୍କର ପ୍ରତି ଭକ୍ତି ଶ୍ରଦ୍ଧା ବା ଏଭଳି କିଛି ନୁହେଁ କାରଣ ନୁହେଁ ଏବଂ ଏହା ଥିଲା ଏକ ଅଜବ ସ୍ୱାର୍ଥପର ଉଦ୍ଦେଶ୍ୟ ଆଶ୍ଚର୍ଯ୍ୟକର କଥା ପୁଅ ମାର ମୃତଦେହକୁ ରଖିଥିବା କଥା ବାପାଙ୍କୁ ବି ଜଣାଥିଲା କିନ୍ତୁ ତାଙ୍କୁ ଭୁଲାଇ ଦେଲା ପୁଅ ପଡ଼ୋଶୀମାନେ ସନ୍ଦେହ କରୁଥିଲେ କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରମାଣ ନଥିଲା ଏଣେ ନ୍ୟୁଜ୍ ନେଟୱର୍କ 18 ପାଖରେ ଖବର ପହଞ୍ଚିଲା ତ ଖୋଲିଗଲା କଳିଯୁଗର ପୁଅର ଗୁମର ମା ଅର୍ଥ ମନି ମେସିନ ଆଙ୍ଗୁଳି ଅର୍ଥ 50,000 ଟଙ୍କା ଫ୍ରିଜରରେ ଜୀବନ୍ତ ରହିଲେ ମା ଇଏ କୌଣସି କାହାଣୀ ନୁହେଁ ଇଏ କୌଣସି ଫିଲ୍ମ ନୁହେଁ ଇଏ ସେହି ସତ ଯାହାକୁ ଯିଏ ଶୁଣିଲା ସିଏ ହତଚକିତ ରହିଗଲା ପାଦ ତଳୁ ସେମିତି ମାଟି ଧସିଗଲା ଠିକ ଅଛି ଠିକ ଅଛି ଆମେ କଥା ବୋଲୁ ଆପଣ ଖୋଲୁ ତ ଖୋଲୁନ ଆସୁନ ଆପଣି ଦରଜାଟା ଖୋଲୁନ ବଙ୍ଗଳା ଭାଷାରେ ପଶ୍ଚିମବଙ୍ଗ ପୋଲିସ ସୁବ୍ରତ ମଜୁମଦାର ନାମକ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ତାଙ୍କ ଘର କବାଟ ଖୋଲାଇବାକୁ ଉଦ୍ୟମ କରୁଛି ବହୁ ସମୟ ପରେ ଖୋଲିଲା କବାଟ ପୋଲିସକୁ ନିଜ ମୃତ ପତ୍ନୀ ବୀଣା ମଜୁମଦାରଙ୍କ ବାବଦରେ କହିଲେ ସୁବ୍ରତଙ୍କ ବାପା ଗୋପାଳ ଚନ୍ଦ୍ର ମଜୁମଦାର ଆଉ ଘରର ବେସମେଣ୍ଟ ଆଡ଼କୁ କଲେ ସାରା ସେଠାରେ ପୋଲିସକୁ ମିଳିଲା ବୀଣାଙ୍କ ମୃତଦେହ ଯାହା ରଖାଯାଇଥିଲା ଏକ ଫ୍ରିଜର ମଧ୍ୟରେ ଶରୀର ଭିତରର ଅଙ୍ଗ ସବୁକୁ ଅଲଗା ଭାବେ ରଖାଯାଇଥିଲା ରାସାୟନିକ ଭର୍ତ୍ତି ଡିବାରେ ବୀଣା ମଜୁମଦାରଙ୍କ ମୃତଦେହ ଜବତ ହେବା ପରେ ପୁରା ଅଞ୍ଚଳରେ ଖେଳିଗଲା ହୋଇଛି ଏ ଘଟଣା ହେଉଛି କୋଲକାତା ବେହେଳା ଅଞ୍ଚଳର ମାର ମୃତଦେହ ସଂରକ୍ଷିତ କରି ରଖିଥିଲେ 50 ବର୍ଷ ବୟସ୍କ ପୁଅ ସୁବ୍ରତ ମଜୁମଦାର ମାର ଟିପଚିହ୍ନ ମାଧ୍ୟମରେ 3 ବର୍ଷ ଧରି ଉଠାଉଥିଲେ ମାସିକ 50,000 ଟଙ୍କା ପେନ୍ସନ ବାପାଙ୍କୁ କହିଥିଲେ ପୁଅ ଦିନେ ମା ଜୀବନ୍ତ ହୋଇଯିବ ସନ୍ଦେହରେ ନ୍ୟୁଜ୍ 18 ନେଟୱାର୍କକୁ ଖବର ଦେଲେ ପଡ଼ୋଶୀ ସନ୍ଦେହ ଆଧାରରେ ପୋଲିସ ପଚରାଉଚରା କରିବା ପରେ ସାମ୍ନାକୁ ଆସିଲା ସତ ଭାରତୀୟ ଖାଦ୍ୟ ନିଗମରେ କାମ କରୁଥିଲେ ଗୋପାଳ ଚନ୍ଦ୍ର ମଜୁମଦାର
ଓ ବୀଣା ମଜୁମଦାର। ଅବସର ପରେ ଏମାନଙ୍କର ପେନ୍ସନ ବାବଦକୁ ପୁଅ ସୁବ୍ରତଙ୍କୁ ମିଳିଯାଉଥିଲା ମୋଟା ଅଙ୍କର ଟଙ୍କା। ତିନି ବର୍ଷ ପୂର୍ବରୁ ବୀଣା ମଜୁମଦାରଙ୍କର ମୃତ୍ୟୁ ହେଲା। ବାପା ପୁଅଙ୍କଠାରୁ ଆରମ୍ଭ କରି ପଡ଼ୋଶୀମାନେ ବି ବୀଣାଙ୍କ ମୃତ୍ୟୁ କଥା ଜାଣିଥିଲେ, କିନ୍ତୁ ତାଙ୍କ ମୃତଦେହ କୁଆଡ଼େ ଗଲା ସେ ନେଇ କୌଣସି ସୁରାଗ ବି କାହାରିକୁ ଜାଣିବାକୁ ଦେଇନଥିଲା ଏ କଳିଯୁଗୀ ପୁଅ। କିନ୍ତୁ ନ୍ୟୁଜ୍ 18 ନେଟୱର୍କର ସାମ୍ବାଦିକଙ୍କୁ ଏ ନେଇ ସନ୍ଦେହ ହେଲା ତ ସାମ୍ନାକୁ ଆସିଲା ଏ ପିଶାଚ ପୁଅର କାରନାମା। ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ। କୁହାଯାଏ ମୁମ୍ବାଇ ସ୍ୱପ୍ନର ସହର, କିନ୍ତୁ ଏଠି ମହିଳାମାନେ ସ୍ୱପ୍ନରେ ବି ନିଜକୁ ସୁରକ୍ଷିତ ଅନୁଭବ କରିପାରୁନାହାନ୍ତି। ଘର ହେଉ ବା ବାହାର, କେଉଁଠି ବି ସୁରକ୍ଷିତ ନୁହନ୍ତି ମହିଳା। ଦେଖନ୍ତୁ ଏ ରିପୋର୍ଟ। ସୁରକ୍ଷିତ ନୁହନ୍ତି ମହିଳା, ସୁରକ୍ଷିତ ନୁହେଁ ଲୋକାଲ ଟ୍ରେନ, ସୁରକ୍ଷିତ ନୁହେଁ ଘର, ତେବେ କେଉଁଠି ସୁରକ୍ଷିତ ମହିଳା? ଆଜ୍ଞା ହଁ, ଏ ପ୍ରଶ୍ନ ଏଥିପାଇଁ କାରଣ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତାହା ନା କେବଳ ଆପଣଙ୍କୁ ଚମକାଇ ଦେବ, ବରଂ କିଛି ସମୟ ପାଇଁ ଆପଣଙ୍କ ଶ୍ୱାସ ବି ରୋକିଦେବ। ବିଶ୍ୱାସ ହେଉ ନାହିଁ, ତେବେ ଦେଖନ୍ତୁ ଏ ଚିତ୍ର। ମାନବତାକୁ ଲଜ୍ଜିତ କରିଦେବା ଭଳି ଏ ଦୁଇଟି ଚିତ୍ର ହେଉଛି ମୁମ୍ବାଇର, ସେହି ମୁମ୍ବାଇ ଯାହା ମହାନଗରୀ, ଯାହା ନା କେବେ ଶୁଏ, ଯାହାର ଗତିରେ ନା କେବେ ଲାଗେ ବ୍ରେକ୍, ଯେଉଁଠିକାର ପୋଲିସ ବଳ ଦେଶର ସର୍ବୋତ୍ତମ ପୋଲିସ ବାହିନୀ ମଧ୍ୟରୁ ଗୋଟିଏ, କିନ୍ତୁ ସେଠାରେ ମହିଳାମାନେ ନା ଘରେ ନା ବାହାରେ କେଉଁଠି ବି ସୁରକ୍ଷିତ ନୁହନ୍ତି। ଥାନେରୁ CST ଯାଉଥିଲା ଏହି ଲୋକାଲ ଟ୍ରେନ୍, ଆଉ ଏହି ଟ୍ରେନ୍ରେ ଯେଉଁ ବ୍ୟକ୍ତି ମହିଳାଙ୍କ ଉପରକୁ ହାତ ଉଠାଉଥିଲେ ସେ ଆଉ କେହି ନୁହନ୍ତି, ସେ ମହିଳାଙ୍କର ସ୍ୱାମୀ। ସ୍ତ୍ରୀକୁ ଜବରଦସ୍ତ ମଦ ପିଆଇବାକୁ ଚେଷ୍ଟା କରୁଥିଲା ସ୍ୱାମୀ। କୋଚ୍ରେ ବସିଥିବା ଆଉ ଜଣେ ବ୍ୟକ୍ତି ଏହାର ଭିଡ଼ିଓ ରେକର୍ଡିଂ କରିନେଇଥିଲେ। ସ୍ୱାମୀର ସାହସ ତ ଦେଖନ୍ତୁ, ଆଉ ଚିନ୍ତା କରନ୍ତୁ ଘରେ ସେ କେମିତି ବ୍ୟବହାର କରୁଥିବ। ନାଲାସୁପାରା ପୂର୍ବର ଅଳକାପୁରୀରେ ରହୁଥିବା ଏ 12 ବର୍ଷର ଝିଅ ଚାରିତାଲା ଉପରୁ ଡେଇଁ ପଡ଼ିଲା। କୁହାଯାଉଛି ଯେ ଘରର ଚତୁର୍ଥ ମହଲାକୁ ନେଇ ଜଣେ ଲୋକ ଏ ପିଲାଟି ସହ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲା, କିନ୍ତୁ କୌଣସି ମତେ ସେ ତା କବଳରୁ ଖସି ଆସି ଛାତ ଉପରକୁ ଚାଲି ଆସିଲା। ଆଗରେ କିଛି ରାସ୍ତା ନଥିଲା, ସେଥିପାଇଁ ସେ ପାଟି କଲା ଆଉ ତଳକୁ ଡେଇଁ ପଡ଼ିଲା। ପିଲାର ସ୍ୱର ଶୁଣି ବିଲ୍ଡିଂ ତଳେ ଲୋକେ ଜମା ହୋଇଯାଇଥିଲେ, ଆଉ ସେମାନେ ଲୁଗା ଦେଖାଇ ପିଲାଟିକୁ ଧରି ପକାଇଲେ। ପିଲାଟିର ଜୀବନ୍ତ ବଞ୍ଚିଗଲା, କିନ୍ତୁ ମୁମ୍ବାଇରେ ଯେ ସୁରକ୍ଷିତ ନୁହନ୍ତି ମହିଳା ତାହା ପୁଣି ଥରେ ପ୍ରମାଣିତ ହେଲା। ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ। ଏବେ ଆମ ଭିତରୁ ଅଧିକାଂଶ ଲୋକଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି ମୋବାଇଲ। ମୋବାଇଲ ବ୍ୟବହାର କରୁଥିବା ଅଧିକାଂଶ ଲୋକେ ତ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ, କିନ୍ତୁ ଦିନକୁ ଦିନ ବଢ଼ୁଥିବା ସୋସିଆଲ ମିଡିଆ ବ୍ୟବହାର ଯେଉଁ ଅପରାଧ ଏବଂ ସମସ୍ୟା ସବୁକୁ ସାମ୍ନାକୁ ଆଣୁଛି, ସେଇଥିପାଇଁ ଏବେ ବଢ଼ିବାରେ ଲାଗିଛି ଚିନ୍ତା। ଆଉ ଏବେ ସୋସିଆଲ ମିଡିଆ ଉପରେ ଲଗାମ ଲଗାଇବାକୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଟ୍ୱିଟର ଏବେ ଆତଙ୍କବାଦ ଲିଙ୍କ ସନ୍ଦେହରେ 10 ଲକ୍ଷ ଆକାଉଣ୍ଟକୁ ବନ୍ଦ କରିଦେଇଛି। ଏପଟେ ଭାରତ ସରକାର ଏମିତି ନିୟମ କରିବାକୁ ଯାଉଛନ୍ତି ଯାହାଫଳରେ ସୋସିଆଲ ମିଡିଆ ଜରିଆରେ ଗୁଜବ ସୃଷ୍ଟି କରିବା ହେଉ ବା ଆତଙ୍କ ସୃଷ୍ଟି କରିବା, ଏସବୁ ଉପରେ ଲାଗିପାରିବ ରୋକ। ଟୁ ୱେ ଏବଂ ମଲ୍ଟି ୱେ କମ୍ୟୁନିକେସନର ସବୁଠାରୁ ଉପଯୋଗୀ ମାଧ୍ୟମ, ଏଥିପାଇଁ ତ ମାତ୍ର କେଇ ବର୍ଷ ଭିତରେ ଶହ ଶହ କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିଛି ସୋସିଆଲ ମିଡିଆ। କୌଣସି ଖବର ବା ବାର୍ତ୍ତା ପହଞ୍ଚାଇବାର ଏହାଠାରୁ ତ୍ୱରିତ ମାଧ୍ୟମ ଆଉ କିଛି ନାହିଁ, କିନ୍ତୁ ବିଶ୍ୱସନୀୟତା କଥା କହିଲେ ବ୍ୟାକ୍ଫୁଟ୍ରେ ରହିଛି ସୋସିଆଲ ମିଡିଆ। ଆଉ ଏହି କାରଣରୁ ହିଁ ଗତ 3 ବର୍ଷ ଭିତରେ 10 ଲକ୍ଷ ଆକାଉଣ୍ଟ ସସ୍ପେଣ୍ଡ କରିଦେଇଛି ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ୱିଟର, କାରଣ ସସ୍ପେଣ୍ଡ କରାଯାଇଥିବା ଏହି ସବୁ ଆକାଉଣ୍ଟରୁ ଆତଙ୍କବାଦକୁ ମିଳୁଥିଲା ପ୍ରୋତ୍ସାହନ। ପ୍ରଥମେ ଶୁଣିଲେ ତ 10 ଲକ୍ଷ ଆକାଉଣ୍ଟ ବନ୍ଦ କରିଦେବା କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ବଡ଼ ଲାଗିପାରେ, କିନ୍ତୁ ମୋଟ ଟ୍ୱିଟର ବ୍ୟବହାରକାରୀଙ୍କ ସଂଖ୍ୟା ତୁଳନାରେ ସସ୍ପେଣ୍ଡ ହୋଇଥିବା ଆକାଉଣ୍ଟ ମାତ୍ର 0.2%ରୁ ବି କମ୍, ଅର୍ଥାତ୍ 10 ଲକ୍ଷ ଆକାଉଣ୍ଟ ସେହି କୋଟି କୋଟି ଆକାଉଣ୍ଟର 0.2%ରୁ ବି କମ୍ ଭାଗ, ଯେଉଁଥିରୁ ଲୋକେ ଜେହାଦ ଓ ହିଂସା ପ୍ରଚାର କରିବା କାମରେ ଲାଗିଥିଲେ। ଏହା ଭଲ କଥା ଯେ ଟ୍ୱିଟର ଏବେ ଆତଙ୍କବାଦକୁ ବଢ଼ାଉଥିବା ଟ୍ୱିଟ୍କୁ ଚିହ୍ନିବା
ଏବଂ ସେମାନଙ୍କ ଆକାଉଣ୍ଟ ସସ୍ପେଣ୍ଡ କରିବା ଆରମ୍ଭ କରିଛି। ଏପଟେ ଭାରତ ସରକାରଙ୍କ କଥା କହିଲେ ଆମ ଦେଶରେ ବି ବେଲଗାମ ହୋଇଥିବା ସୋସିଆଲ ମିଡିଆ ଉପରେ ଲଗାମ କଷିବାକୁ ଆରମ୍ଭ ହୋଇସାରିଛି ଉଦ୍ୟମ। ମିଳିଥିବା ସୂଚନା ଅନୁସାରେ ନ୍ୟୁଜ୍ ପୋର୍ଟାଲ ଓ ମିଡିଆ ୱେବସାଇଟ୍ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ନୂଆ ନିୟମ କରିବାକୁ 10 ସଦସ୍ୟ ବିଶିଷ୍ଟ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଅନଲାଇନ୍ ମିଡିଆ ପାଇଁ ନୂଆ ନିୟମ ପାଇଁ ସୁପାରିଶ କରିବ ଏହି କମିଟି। ଡିଜିଟାଲ ପ୍ରସାରଣ, ଇନଫୋଟେନମେଣ୍ଟ ସାଇଟ୍ସ ଓ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ପାଇଁ ଯେଉଁ ନିୟାମକ ଢାଞ୍ଚା ସୁପାରିଶ କରିବାକୁ 10 ସଦସ୍ୟ ବିଶିଷ୍ଟ କମିଟିର ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ସେହି କମିଟିରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ସଚିବ, ଆଇନ ମନ୍ତ୍ରଣାଳୟ ସଚିବ, ଗୃହ ମନ୍ତ୍ରଣାଳୟ ସଚିବ, ଆଇଟି ମନ୍ତ୍ରଣାଳୟ ସଚିବ, ଶିଳ୍ପ ନିୟାମକ ଆୟୋଗର ସଚିବ, ପଦୋନ୍ନତି ବିଭାଗର ସଚିବ, ମାଇ ଗଭ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ, ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ, ନ୍ୟୁଜ୍ ବ୍ରଡ୍କାଷ୍ଟର୍ସ ଆସୋସିଏସନ୍ ଏବଂ ଇଣ୍ଡିଆନ୍ ବ୍ରଡ୍କାଷ୍ଟର୍ସ ଆସୋସିଏସନ୍ର ସଦସ୍ୟ ସାମିଲ ଅଛନ୍ତି। ଫେକ୍ ନ୍ୟୁଜ୍ ଉପରେ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ନିର୍ଦ୍ଦେଶ ଯେଉଁଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦେଶ ପରେ ପ୍ରତ୍ୟାହାର କରାଯାଇଥିଲା ତା ପରଠାରୁ କୁହାଯାଉଛି ଯେ ଏ ଦିଗରେ ସରକାର ନୂଆ ପଦକ୍ଷେପ ନେଇପାରନ୍ତି। ସୋସିଆଲ ମିଡିଆ ଗୁଜବ ଓ ତଥ୍ୟ ସହ ଯେମିତି ହେରଫେର କରାଯାଉଛି ଆଉ ଯେମିତି ଅପଲୋଡ କରାଯାଇଥିବା ଫଟୋ ଓ ଭିଡ଼ିଓଗୁଡ଼ିକର ବ୍ୟବହାର କରାଯାଉଛି ତାକୁ ନଜରରେ ରଖି ଲାଗୁଛି ଯେ ଯଦି ଶୀଘ୍ର ଏଭଳି ସ୍ଥିତି ନିୟନ୍ତ୍ରଣକୁ ନ ଆସେ ତେବେ ଛୋଟ ବଡ଼ ଝଗଡ଼ା ବଦଳରେ ଏହା ଫଳରେ ଗୃହ ଯୁଦ୍ଧ ଭଳି ସ୍ଥିତି ଆସିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆଉ ଜଣେ ପ୍ରାର୍ଥୀ ଦୁଇଟି ସ୍ଥାନରୁ ଲଢ଼ିପାରିବେ ନାହିଁ ନିର୍ବାଚନ। ନିର୍ବାଚନ ପ୍ରକ୍ରିୟାରେ ସୁଧାର ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ କମିଶନ। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ନିର୍ବାଚନ କମିଶନ। ତାହେଲେ ଜଣେ ପ୍ରାର୍ଥୀ ଗୋଟିଏ ସିଟ୍, ଯଦି ସୁପ୍ରିମକୋର୍ଟ ଏହା ଉପରେ ମୋହର ଲଗାନ୍ତି ତେବେ ଜଣେ ପ୍ରାର୍ଥୀ ଏକା ସାଙ୍ଗରେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ପରମ୍ପରା ଉପରେ ଲାଗିଯିବ ରୋକ। ଜଣେ ପ୍ରାର୍ଥୀ ଗୋଟିଏ ସିଟ୍ ଉପରେ ଲାଗିବ ସୁପ୍ରିମ ମୋହର। ଜଣେ ପ୍ରାର୍ଥୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ଉପରେ ଲାଗିବ ରୋକ। ନିର୍ବାଚନ କମିଶନ କଲେ ଜଣେ ପ୍ରାର୍ଥୀ ଗୋଟିଏ ସିଟ୍ର ସମର୍ଥନ। ଆଜ୍ଞା ହଁ, ଲୋକସଭା ଓ ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ଦୁଇଟି ସିଟ୍ରେ ନିର୍ବାଚନ ଲଢ଼ିବା ଆପଣ ଦେଖିଥିବେ। ଗତ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରଣାସୀ ଓ ବଡ଼ୋଦ୍ରା ଦୁଇଟି ସିଟ୍ରୁ ଲଢ଼ିଥିଲେ ନିର୍ବାଚନ ଆଉ ଜିତି ବି ଥିଲେ। ମୁଲାୟମ ସିଂ ଯାଦବ ବି ଆଜମଗଡ଼ ଓ ଇଟାୱାରୁ ଲଢ଼ିଥିଲେ ନିର୍ବାଚନ। ଏମିତି ଜଣେ ପ୍ରାର୍ଥୀ ବିଜୟୀ ହେବା ପରେ ଚର୍ଚ୍ଚା ହୁଏ ଯେ ଦ୍ୱିତୀୟ ସିଟ୍ ସହ ଅନ୍ୟାୟ କାହିଁକି। କିନ୍ତୁ ଏହି ଗୁରୁତର ନିର୍ବାଚନୀ ପ୍ରସଙ୍ଗ ଏବେ ବିତର୍କର ସୀମା ଡେଇଁ ପହଞ୍ଚିଛି ସୁପ୍ରିମକୋର୍ଟରେ। ପୁରା ବିଶ୍ୱାସ ହେ କି କେନ୍ଦ୍ର ସରକାର ବି ହମାରି ୟାଚିକା କା ସମର୍ଥନ କରେଗା, କେନ୍ଦ୍ର ସରକାର ଇସକା ବିରୋଧ ନହିଁ କରେଙ୍ଗେ, କ୍ୟୁଁକି ୟେ ବହୁତ ଜନହିତ କା ମୁଦ୍ଦା ହେ। ଦୂସରା, ଜବ ଆଦମୀ ଦୋ ଜଗହ ସେ ଲଢ଼ତା ହେ ଔର ଏକ ସିଟ୍ କୋ ଛୋଡ଼ କେ ଚଲା ଜାତା ହେ ଦୋନୋ ଜଗହ ଜିତନେ କେ ବାଦ, ୟେ ୱହାଁ କେ ସାଥ ଜନତା କେ ସାଥ ଧୋଖା ହୋତା ହେ। ବିଜେପି ନେତା ତଥା ଆଡଭୋକେଟ୍ ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଏନେଇ ଦାୟର କରିଥିଲେ ମାମଲା ଆଉ ଏହାକୁ ସମର୍ଥନ କରିଛନ୍ତି ନିର୍ବାଚନ କମିଶନ। ଶୁଣାଣି ସମୟରେ ସତ୍ୟପାଠ ବି ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ଜଣେ ପ୍ରାର୍ଥୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଲେ କ'ଣ ହୁଏ ସମସ୍ୟା ଆଉ କାହିଁକି ଜନତାଙ୍କ ସହ ହୁଏ ବିଶ୍ୱାସଘାତ। ଦୁଇଟି ସିଟ୍ରୁ ବିଜୟ ପରେ ପ୍ରାର୍ଥୀ ଗୋଟିଏ ଆସନ ଛାଡ଼ି ଦିଅନ୍ତି। ଛାଡ଼ି ଦେଇଥିବା ଆସନରେ ଅତି କମ୍ରେ 6 ମାସ ଭିତରେ ପୁଣି ଥରେ ନିର୍ବାଚନ ହୁଏ। ଏହି 6 ମାସ ଭିତରେ ଜନତାଙ୍କର କିଛି କାମ ହୁଏ ନାହିଁ। ସିଟ୍ ଛାଡ଼ିବା ଫଳରେ ପ୍ରାର୍ଥୀଙ୍କ ଉପରେ ନିରାଶ ହୁଅନ୍ତି ଭୋଟର, ପୁଣି ଥରେ ନିର୍ବାଚନ ଫଳରେ ଅଯଥାରେ ରାଜସ୍ୱ ଖର୍ଚ୍ଚ ହୁଏ, ନିର୍ବାଚନ କମିଶନଙ୍କୁ ପୁଣି ଥରେ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ହୁଏ। ପ୍ରକୃତ ଅର୍ଥରେ ଦେଖିଲେ ଏହା କେବଳ ଜନତାଙ୍କ ସହ ବିଶ୍ୱାସଘାତ ନୁହେଁ, ବରଂ ଜନତାଙ୍କ ଅର୍ଥର ଅପଚୟ ମଧ୍ୟ। ତେବେ ବିଭିନ୍ନ ସମୟରେ ଏହି ଖେଳର ଫାଇଦା ସବୁ ଦଳ ନିଜ ନିଜ ଅନୁସାରେ ଉଠାଇଛନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କ ଉଦ୍ୟମ ଓ ନିର୍ବାଚନ କମିଶନଙ୍କ ସହମତି ପରେ ଏବେ ବଲ୍ ରହିଛି କେନ୍ଦ୍ର ସରକାରଙ୍କ କୋର୍ଟରେ, ଯାହାଙ୍କୁ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ନିଜ ମତ ରଖିବାକୁ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆତଙ୍କବାଦକୁ ନେଇ ଗତ କିଛିଦିନ ହେଲା ବାରମ୍ବାର ହୋଇଚାଲିଛି ପାକିସ୍ତାନର ଅନ୍ତର୍ଜାତୀୟ ବେଇଜତି। ଏବେ ତ ପାକିସ୍ତାନର ଚରିତ୍ରରେ ବି ଲାଗିଛି ଆଉ ଏକ ଦାଗ। ସ୍ମଗ୍ଲିଂ ଏବଂ ଡ୍ରଗ୍ସ କାରବାରକୁ ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଫସିଛି ଟେରରିଷ୍ଟ ସ୍ଥାନ। ଏଥିପାଇଁ ପାକିସ୍ତାନ ଏବଂ ପାକିସ୍ତାନକୁ ଘେରିଛି ଦୁବାଇ। ଦୁବାଇର ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀ ସ୍ୱଷ୍ଟ କରିଛନ୍ତି ଯେ ପାକିସ୍ତାନୀକୁ ୟୁଏଇରେ ଆଦୌ ଚାକିରି ମିଳିବା ଉଚିତ ନୁହେଁ। ଖତରା ହିସ୍ ବଦକିସ୍ମତି ହମାରେ ଅପନେ ହି ଟ୍ୱିଟ୍ସ ହମାରେ ଶର୍ମ ସେ ମାର ଜାନା ଚାହିଏ।
क्यों? क्योंकि लीडरशिप प्राप्त है, लीडरशिप खुद क्रिमिनल्स हैं हमारे, लिहाजा क्रिमिनल आदमी को उसको फर्क नहीं पड़ता कि आपके मुल्क की क्या वहां पे आपकी रेपुटेशन हो। पाकिस्तानी मीडिया रे खेल जाइछि आतंक अंकर ओ विशेषज्ञ समस्ते निज देशर सरकार ओ निज लोकंक ऊपर ही प्रश्न करूछथि कहुछथि आसी जाइछि लजारे मरिजिबार दिन। हमारे लंदन में वहां बरामद हो रहे हैं, उनसे हीरो निकले रही है। आपको दुबई का हुक्मरान वहां पे वो कह रहे हैं कि जनाब पाकिस्तान क्रिमिनल्स आ रहे हैं। क्या नाम है उनका? जमील सदीकी। जैसे एम्बेसडर्स बनाएंगे तो फिर यही होगा। ये ऑर्डर है 30 साल से जिसने पाकिस्तान का सत्यानाश कर दिया है, उसके अंदर किसी किस्म का रिफॉर्म, किसी किस्म की तब्दीली, किसी किस्म की पकड़ाई जा जाएगी, सारे गैंग अप कर दे। आई थिंक हमें यहाँ रिफॉर्म की जरूरत है, इस माशरे को रिफॉर्म। और हमें लगता है वही मसीहा जो एक उतरेगा, शायद इन मसाइल का हल उसी के पास है। ये सब होछि दुबई पाई, सही वर्ल्ड क्लास दुबई, जहाँ बुर्ज खलीफार शहर, जहाँ मरुभूमि और समुद्र अद्भुत संगम, जहाँ सारा दुनिया लोकों पर हॉट डेस्टिनेशन। यही वर्ल्ड क्लास सिटी को एवं बदनाम करिबारे आउ नष्ट करिबारे लागि पड़िछंति पाकिस्तानी। रहणी चालीचलणी आउ श्रृंखला भांगिबा अभ्यास फळरे निशा कारबार बळरे एमिति कलाकारनामा करुछंति पाकिस्तानी जे एवं अणनिश्वासी होइगलाणी दुबई। एमिति आमे कहुनाहुं, एक कथा कहुछंति लेफ्टनेंट जनरल ओ दुबई रे सुरक्षा प्रमुख थिबा दाही खलफान। से ट्वीट करि लेखिछंति जे पाकिस्तानी माने आरब समाज पई एबे बड़ विपद पलटिबारे लागिछंति, कारण निज सह पाकिस्तानी माने आम देश को ड्रग्स नहीं आसुछंति, आमको सेमानंकु दुबई को आसिबाकु रोकिबाकु पड़िबो। एतिके नुहे, दाही खलफान आहुरी ट्वीट करिछंति जे पाकिस्तानी माने अशांति, अपराध ओ स्मगलिंग रे लिप्त रहुछंति। पाकिस्तानी श्रमिकों हावभाव व्यवहार में व्यस्त दाही खलफान एमिति भी कहिछंति जे मु मो देशर नागरिकों को अनुरोध करुछि जे सेमाने पाकिस्तानी नागरिकों को चाकरी न दियंतु। पाकिस्तानी को चाकरी न देबा एबे आमर राष्ट्रीय कर्तव्य हो जाइछि, कारण आरोप पई एबे एमाने पलटिछंति विपद। पाकिस्तान निजकु यूएई रो बड़ बंधु बोली कहे, किंतु एहा ता पई कोनोसी बड़ झटका थारु कम नुहे, कारण एही बंधु राष्ट्ररु आसीथिबा केतक ट्वीट पाकिस्तान माटी को दोहलाई देछि। कारण पाकिस्तान पाई यूएई रो द्वारा बंद हेबा परे एमिति आहुरी अनेक देशर धाड़ी लंबी जीव जो माने निज देश को पाकिस्तानी को पाई नो एंट्री बोर्ड लगाई देबे। ब्यूरो रिपोर्ट, न्यूज 18 ओडिया। माती छंती बैंक लुटेरा, गोटी दिन रे दुई दुईटी डकायती। अनुगुल डे बंधुक देखाई आंध्रा बैंक रो स्ट्रांग रूम रु 23 लाख टंका एवं सुना लुटी नेथबा बेले नयागढ़ सारंग धरपुर रे होईछि डकायती। ओडिसा ग्राम्य बैंक रु लोकंक बंधुक थिबा सुना एवं 80,000 टंका लुटी नेछन्ति दुर्बृत्त। दुईटी घटना रे सीसीटीवी फुटेज कु जांच करूछि पुलिस। समय प्राय सकाळ 10:30 खोलिला अनुगुल रो आंध्रा बैंक, पसिले ग्राहक आउ ग्राहकंक बेसरे बैंक भितरे प्रवेश कले 6 जन लुटेरा। बंदूक देखाई कर्मचारी और ग्राहकों को गोटे घरे पुराई मारिले ताला। यहाँ बंदूक देखाई स्ट्रॉन्ग रूम खोली 27 लाख टंका सह लुटी नेले बंधक सुना, जहार आनुमानिक मूल्य पाखापाखी कोटिए टंका हेब। मात्र 15 मिनिट भितरे आतंक खेल फेरार हो जाइछन्ति दुर्वृत्त। झरका बाटे ग्राहकों चित्कार शुणी पुलिस को खबर देते लोके, ताला भांगी ग्राहक और कर्मचारी को उद्धार करिथिला पुलिस। लुटेरा छाड़ जा एक बाइक जबत करिछि पुलिस। टर्निंग जब उठु उठु हटात टर्निंग माड़ गला आमको स्टार्ट 5-6 जन खंडे आगे बाड़े नहीं गले पूरा जिन जेलखाना भितर पूरे लाइला पूरे मोबाइल फोन सब नहीं गले से माउजर रिभर बल ये धरते कंगल आमको आउ से गुडा जानि पारु हम कोड रखले आमको गुडा ना जो पडे 25 टका पण धन सोना सोना फना रहू जी से पडे ने पूरे दले सब सु गेट पाखरे से लोक दिला कला जा हम कहली एतो सिक्योरिटी ने कमे बस छन समते भाबले कोन सोको सभा आउची बोली तापर से कला एडे बस हम कोन नाही मु बस पारि मोर ए पडे इंजर्ड हेची मु बसि पारबी ने सेडु कला कुआडा आस्तिला मु कला मु कहली की पैसा उठे पा आस्तिली ना पैसा उठे हबनी मु कहले हो ताले पैसा जदी न उठेबो मु ताले जाउची बारी आंध्रा बैंक रे गोटे आर्म्ड डकैती हेची आमे किसी क्लू पाइचु बेसन क्लू आम इन्वेस्टिगेशन प्रोग्रेस चलती साइंटिफिक टीम भी बर्तन पहुँचा उपर साइंटिफिक इन्वेस्टिगेशन करा जीवो
ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରାପଡ଼ିବ। ଅନୁଗୁଳ ଭଳି ନୟାଗଡ଼ ରଣପୁରରେ ବ୍ୟାଙ୍କ ଲୁଟିଛନ୍ତି ଦୁର୍ବୃତ୍ତ। କର୍ମଚାରୀଙ୍କ ଲଞ୍ଚ ଆୱାରରେ ଦୁଇଟି ବ୍ୟାଙ୍କରେ ପାଞ୍ଚ ଜଣ ଲୁଟେରା ଆସି ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଲକର ଲୁଟିଛନ୍ତି। ବନ୍ଧୁକ ଦେଖାଇ ଲକର ଭାଙ୍ଗିବା ପରେ ସେ ଭିତରୁ 200 ପ୍ୟାକେଟ ସୁନା ଓ 80,000 ଟଙ୍କା ନେଇ ଛୁଅ ମାରିଛନ୍ତି। ସିସିଟିଭି ଫୁଟେଜ୍ ଜବତ କରି ଛାନବିନ ଚଳାଇଛି ପୋଲିସ। ଦୁଇ ଦୁଇଟି ଡକାୟତି, ଉଭୟ ଲୁଟପାଟର ତରିକା ବି ସମାନ। ଲୁଟେରାଙ୍କୁ ଧରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, News18 ଓଡ଼ିଆ। ସମୟ ସରିଛି ଫୋକସ୍ ପଏଣ୍ଟକୁ, ଏଇଠି ରଖୁଛୁ। ନମସ୍କାର।